ঘরକୁ ଯିବା ଉଠ দেখ শ্যাম আসছে তো ভাউজ আসছে বন্ধু লোক ওঠ কেন উঠুন দেখুଛୁ ନା ଏଠି ଭାଜିରେ ଲଗାଇନି ଯେ ପର୍ଯ୍ୟନ୍ତ ମୋ ହାତରୁ ମନ ନ ଖାଇଛି ଉଠେଇବନି ବୋଲି ପ୍ରତିଜ୍ଞା କରିଛି ଉଠବେ ହଉ ବା ମାରି ମାରିକିରି ଦେବେ ବୁଢ଼ୀ ହେଲିଣି କଷ୍ଟ ହଉଛି ମୋ ହାତକୁ ଏଇଠି ବସିଲି କେତେବେଳେ ଉଠିବ ମତେ ନେଇକି ଯିବୁ ବସିଲେ ମୋ ଭାଜିକୁ ए शांति देवी कौन थकी गल की